ପଢୁଛୁ କେଡ଼ୁ ହଁ କ'ଣ ପଢ଼େଇଲୁ ଟିକେ ସେମିତି ଯିବେ ଭିତରୁ ଟିକେ ଯିବେ ହଁ ଟିକେ ଟିକେ ଭିତରୁ ଯାଇ ପୁଣି ପଳେଇଲା हम छाड़ी भिडियोटा कर दिए ता भितर को जाए भिडियो भी कर देवी सेपटे हाँ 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 गाड़ी जाए चल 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 रिटर्न चल
ମହାବରଣ। ହ୍ୟାଲୋ ରାଜୁଆଟା ଦେଖା କରି ତାହେଲେ ମୁଁ ବି ଯିବି ଯିବି ହଁ କେଉଁଠି ଅଛି ସାର୍ ତାଙ୍କର ପାଳି ହଁ ଚାଲେ ତାଙ୍କରି ପାଳି ବର୍ତ୍ତମାନ ମୁଁ ନିବେଦନ ରଖିବି ଆମର ଝୁଣଗଡ଼ି ଗାଁର ଜଣେ ଯୁବ ପ୍ରତିଭା ରାଜନଗର ପାଖର ଜଣେ ଯୋଗ୍ୟ ଶିଳ୍ପାନ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉଳ ତାଙ୍କ ସ୍ୱରଚିତ କବିତା ଜଗତଜନନୀ ମା ମାଟି ମଙ୍ଗଳ ଉଦ୍ଦେଶ୍ୟରେ ଗାନ କରିବା ପାଇଁ ନିଜେ ଲେଖିଛନ୍ତି। ଜନ୍ମଭୂମି ହେଉଛି ଆମର ଏଇ ରାଜନଗର ଅଞ୍ଚଳ କିନ୍ତୁ କର୍ମଭୂମି ମୟୂରଭଞ୍ଜ ଜିଲ୍ଲାର ବାରିପଦା ଫଳରେ ସମଗ୍ର ଗଞ୍ଜାମ ଜିଲ୍ଲାକୁ ପରିପୂର୍ଣ୍ଣତା ଲାଭ କରିଛନ୍ତି। ରାଜନଗର ମାଟିକୁ ଯେ ଅଗ୍ରଗତି ସାଧିଛନ୍ତି ଯାହା ଫଳରେ ରାଜନଗର ମାଟିର ଦେବେନ୍ଦ୍ର ରାଉଳ ଯୁବ କବି ଜଣେ ଯୁବ ଚିତ୍ରଶିଳ୍ପୀ ତାକୁ ଅନୁରୋଧ କରୁଛି ସେ ମା ମାଟି ଆମ ଉଦ୍ଦେଶ୍ୟରେ ତାଙ୍କର ସ୍ୱର୍ଣ୍ଣଚିତ କବିତା ଅର୍ପଣ କରିବେ।